नमस्कार अर्गस बिग ब्रेकिंग को आपन को स्वागत करछु मु दुर्गा आशीष काली लेगिंग्स आ आजि गामुचा आज एसआईटी रा गोटे वायरल मेसेज रे या कह जाउची जे सरोज सेठी घरु गोटे गामुचा मिलिला सेथिरे रक्त लागिथिला आ ए रक्त परिर रक्त तंटी चिपिला बेले ता नाकरु रक्त स्राव होईची किंतु ये भी प्रश्न सृष्टि करूची जे से रक्त सहित जो रक्त मिलिची ता सहित परिर रक्तर मैच करा हिची की ए जो रक्त बाहरी गामुछा जो रक्त लगी नाकरु बाहरी रक्त से रक्त कौठ आसला तार तो हाड़ कई खंड मिलता ताल से रक्त कौठ आसला ता सहित तो मैच कर कि परीर रक्त सहित तो, केमी जान लें ये से ही रक्त बोली ये प्रश्न नंबर एक दुई काली जो लेगिंगस मिलता तीनोटी लेगिंगस मिलता ये तीनोटी जाक लेगिंगसरु कौटा परीर कौटा से दिन से पिंधिता ताकू भेरीफाए किए कर माँ भेरीफाए करेंगे पिंधे कि ना तांको माँ को पचारी कि एस आई टी टीम नहीं कि देखी आचारि कि जे एटा परी पिंधिता कि ना जदि देखनी ताल ये कनक्लूजन जो दौंस परीर लेगिंगस मिलगला ताल यार तथ्य प्रमाण आधार कौन एटा कोर्टे केमती प्रमाणित हम ये बड़ प्रश्न आसुची आउ ए प्रश्न को उठाइबा दायित्व आमर मुक्त गणमाध्यम हिसाब से आम सब पक्ष को रखु जदि अरुण बोथ्रा एस आई टी टीम गोटे पक्ष ताहले परीर बापा माँ भी आ गोटे पक्ष तांको पक्ष भी रखा आम दायित्व से माने जो प्रश्न पचारे से प्रश्न सामना को आनीचु आज पर्यंत आम मन कौन प्रश्न उठेना जो प्रश्न परीर बापा माँ उठाऊ आम सामना को आनीचु ये एकपाखिया नुह आम जगुआली मीडिया नुह आम उभय पक्ष को देखू आम कल अरुण बोथ्रा प्रेस मीट देखलु कितु ताकू नहीं कि जो प्रश्न उठेले परीर माँ ताकू तो सामना को आने आम दायित्व आम देखलु से प्रश्न को उठेलु किंतु से प्रश्नर उत्तर दे बोथ्रा सार कहते से उत्तरदायी कोर्ट को पाखरे भगवान को पाखरे आउ परी पाखरे किंतु परी बापा माँ पाखरे उत्तरदायी नुह आपण को से विश्वास को नौना आपन को से भरोसा ना तर आपण से बाइटा टी शुणु अरुण बोथ्रा कौन कही क्या उत्तरदायी तापर मु आहरी विश्लेषण करवा कि प्रथम शुणु अरुण बोथ्रा कौन कहते किए जो छोट झी जा प्रति मोर दायित्व रोचे बाकी मु सबू को तो खुशी किए भी भगवान राम भी करें मु भी करें बाकी मु सबू को तो खुशी किए भी भगवान राम भी करें मु भी करें जो छोट झी जा प्रति मोर दायित्व रोचे बाकी मु सबू को तो खुशी किए भी भगवान राम भी करें मु भी करें बाकी मु सबू को तो खुशी किए भी भगवान राम भी करें मु भी कर छोट झी को उत्तरदायी आपण को उत्तरदायित्व तार जीवन जा सारी किंतु तापाई जे लड़े करुछंती बापा माँ तांकपाई आपण उत्तरदायी नुह आपण कहते समस्त को खुशी करें आपण क्या खुशी करपा माँ आपण तदंत को लेकिन संतुष्ट कि बिल्कुल संतुष्ट नुह से कहते आप नाटक करामा कर ये तो मुँह कहूनी ये कोर्ट अनकोर्ट परीर माँ सोदामिनी साहू कही गणमाध्यम सामन सारा राज्यवासी देखी राज्यवासी एटी फेसबुक रे सोशल मीडिया रे एक कथा कहउछंती जे सीबीआई तदंत हो आपण ड्रामा करउछंती बोली से माने कहउछंती आपण आईमा कहानी कहउछंती बोली से माने कहउछंती आ समस्तक मत को सम्मान दबा आम दायित्व गणमाध्यम रो काम समस्तक मत को सामना को आनिबा आमे से कथा देखैछु एथिरे व्यक्तिगत कोठ रहिला आपण को ऑडियो वायरल हैला से ऑडियो रे आपण मो सरकार को डरुछंती आ जेहेतु आपण मो सरकार को डरुछंती आउ परी केस रे मंत्री अरुण साहू को संप्रति अभियोग आसुची प्रश्न उठवा स्वाभाविक जे आप निरपेक्ष तदंत केमी करेंगे आ कथा तो सोदामिनी मैडम भी उठाऊ सी भी आपण भरोसा ना से कहते सीबीआई तदंत हो आप ड्रामा कर शुणु सोदामिनी मैडम कौन कहते ये जो नाटतांश करते गुटा कौन पर सी जो मंत्री की घोड़े को आसना कि मंत्री कौन घोड़े किए घोड़ा सी निजी निजे देखु से बहुत भूल कले दोषी कौन धरवे गोटे दोष जहाँ पशुंट तार किसी प्रूफ बाहर करना ओल्टा मो पाने निंदा गोटे आत्मा को बाधला रखे कथा बार्ता कर शिखा आमको आईन शिखा ना नुआ से गोटे दक्ष पुलिस बोलते भूल से बोलते भूली गले सब कथ दक्ष बोली गोटे अहंकार हो गला ये सौदामिनी साहू कहते आम तो एपर्यंत जो प्रसंग आनीचु से कोर्ट अनकोर्ट करके आनीचु जदि माँ बापा जे पीड़िता विश्वास नाई ताल तदंत निरपेक्ष केमती माँ पचारे जे 14 खंड हाड़ मिलला बाकी कड़े गला
ଏ ପ୍ରଶ୍ନ ଆପଣଙ୍କୁ ଆମ ରିପୋର୍ଟର ସନ୍ତୋଷ ପଚାରିଲେ, କିନ୍ତୁ ଆପଣ ମୁହଁ ବୁଲେଇକି ପଳେଇଲେ। ଇଏ ଗୋଟେ ପ୍ରଶ୍ନ ନୁହଁ କି କାହିଁକି ସ୍ମେଲ୍ ହେଲା ନାହିଁ? ଯଦି ସେଇଠି 14 ତାରିଖରୁ ଶବ ପଡ଼ିଛି ତାହେଲେ କାହିଁକି ସ୍ମେଲ୍ ହେଲାନି? ଡଗ୍ ସ୍କ୍ୱାଡ଼୍ କାହିଁକି ଯାଇପାରିଲାନି? କାହିଁକି ସେଠି ମିଳିଲାନି? ଏ ଯେଉଁ ଗାମୁଛା କାହିଁକି ଆଗରୁ ମିଳିଲାନି? ଆପଣ ଯାଇକି ସେଠି ତଦନ୍ତ କରିଛନ୍ତି? ଇଏ ଗୋଟେ ଯୋଜନାବଦ୍ଧ ପ୍ଲାନ୍ ନୁହଁ, ବକ୍ରା ବନାଯାଉନି ତ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଏକଥା ଆର୍ଗସ୍ ଚାହୁଁଛି, ଏକଥା ରାଜ୍ୟବାସୀ ଚାହୁଁଛନ୍ତି। କିନ୍ତୁ ଏଠି ଯେଉଁ ବଡ଼ ପ୍ରଶ୍ନ ଆସୁଛି ଯେ 3 ଦିନରେ ଶବ ଡିକମ୍ପୋଜ୍ କେମିତି ହେଇଗଲା, କେମିତି କିଛି ସ୍ମେଲ୍ ହେଲା ନାହିଁ? ଯେଉଁମାନେ ପ୍ରଶ୍ନ କରୁଛନ୍ତି, ତାହେଲେ ଏସ୍ପି କରୁଥିଲେ କ'ଣ? ସେ ପୋଷାକକୁ କାହିଁକି 25 ନଭେମ୍ବର ପର୍ଯ୍ୟନ୍ତ ରଖାଗଲା? ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ବିଭୂତି। ଏ ପୁରା ଘଟଣାକ୍ରମକୁ କେମିତି ଦେଖୁଛନ୍ତି? ବୋଥ୍ରା ସାର୍ କହୁଛନ୍ତି ଯେଉଁ ନୂଆ ନୂଆ ଗୋଟେ ଗୋଟେ ଥିଓରି ଆସୁଛି ତାକୁ ନେଇ ବି ପ୍ରଶ୍ନ ଉଠିବା ସ୍ୱାଭାବିକ ବିଭୂତି। ନିଶ୍ଚିତ ଭାବେ ଇଏ ଗଣମାଧ୍ୟମରେ ନୁହଁ, ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ସାଧାରଣ ଲୋକଙ୍କ ମଧ୍ୟ ସ୍ୱର ଉଠୁଛି। ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ ବି କରୁଛନ୍ତି। ଆଉ ଗୋଟିଏ ପଟେ ତଦନ୍ତ ପ୍ରକ୍ରିୟା ଯେଉଁଭଳି ଭାବେ ପ୍ରଶ୍ନ ଉଠୁଛି, ଅଙ୍ଗୁଳି ଉଠୁଛି, ଲୋକମାନେ ଜଷ୍ଟିସ୍ ପାଉଛନ୍ତି, ଜଷ୍ଟିସ୍ ପାଇଁ ଦାବି କରୁଛନ୍ତି, ସାରା ଦେଶରୁ ବିଦେଶରୁ ମଧ୍ୟ ଆସୁଛି, କିନ୍ତୁ ଗୋଟିଏ ପଟେ ପ୍ରଶ୍ନ ବି ଉଙ୍କି ମାରୁଛି ଏଇଥିପାଇଁ ଯେ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟାରେ କିଛି ଭିନ୍ନତା ଆସୁଛି। ତଦନ୍ତ ପ୍ରକ୍ରିୟାରେ ନୂଆ ନୂଆ ଥିଓରି ଆସୁଛି, ନୂଆ ନୂଆ ଟ୍ୱିଷ୍ଟ କଥା ଆସୁଛି, ଆଉ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠୁଛି। କେଉଁଦିନ ଲେଗିନ୍ସ ବାହାରିଲା, କେତେବେଳେ ଗାମୁଛାରେ ରକ୍ତ କଥା ଆସିଲା, ଯାହା ତଦନ୍ତ ପରିସର ପରେ ଆସୁଛି। କୋର୍ଟକୁ କାଲି 24 ତାରିଖ କୋର୍ଟ ଏ ବିଷୟରେ ଆଲୋଚନା ହିୟରିଂ ଅଛି, ଶୁଣାଣି ଅଛି, କିନ୍ତୁ ଆଜି ପୁଣି ଏକ ଭିନ୍ନ ଥିଓରି ବୋଲି ସନ୍ଦେହ ଉପୁଜୁଛି। ଏଇଥିପାଇଁ ଲୋକମାନେ ପ୍ରଶ୍ନ ବି ଉଠାଉଛନ୍ତି, ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, କିଭଳି ଭାବେ ନୂଆ ନୂଆ ତଥ୍ୟ ଆସୁଛି? ଇଏ କ'ଣ ତଦନ୍ତ ପରିସର ଭୁକ୍ତରୁ ପୋଲିସ ପାଇପାରୁନଥିଲା? ଇଏ କ'ଣ ପୋଲିସ କୁକୁର ଯେ ସନ୍ଧାନ କୁକୁର ଥିଲା, ଯେ ଲକ୍ଷ ଲକ୍ଷ ଟଙ୍କାର ସନ୍ଧାନୀ କୁକୁର ଆଣୁଛନ୍ତି? ହାଇ କ୍ୱାଲ ଯେଉଁ ମାନେ ଯେଉଁମାନେ ଯେତେବେଳେ କ୍ରାଇମ୍ ଘଟେ, ଯେଉଁଠି ଲୁଟ୍ପାଟ ହୁଏ, ଯେତେବେଳେ ମର୍ଡ଼ର ହୁଏ, ହତ୍ୟାକାଣ୍ଡ ଘଟେ, ସେହି ସମୟରେ ତ ସନ୍ଧାନୀ କୁକୁରର ବହୁତ ଦରକାର ଥାଏ। ତ ସେ ସନ୍ଧାନୀ କୁକୁର କାହିଁକି ଧରିପାରିନଥିଲା? ସେହି ସମୟରେ ବଥ୍ରା ବାବୁଙ୍କ ଯେଉଁ ଟିମ୍ ଦେଇଥିଲା ସିଏ କ'ଣ କରୁଥିଲା? ଏବେ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଭିନ୍ନତା ଆସୁଛି ତାକୁ ସାଧାରଣରେ ପ୍ରଶ୍ନ ଉଠୁଛି, ଗଣମାଧ୍ୟମରେ ଉଠାଉନାହାନ୍ତି, କେବଳ ସୋସିଆଲ ମିଡ଼ିଆରେ ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ଆଉ ଲୋକଙ୍କ ବହୁତ ହୁଏ ଭରସା ତୁଟି ଯାଇଛି। ସେଇଥିପାଇଁ ଲୋକ CBI ତଦନ୍ତ କଥା ଉଠାଉଛନ୍ତି। ଏ କଥା ଆମେ କହୁନୁ, ଏ କଥା ଅର୍ଗସ୍ କହୁନାହିଁ, ସାଧାରଣ ଲୋକଙ୍କ ସ୍ୱର କହୁଛି, ଆଉ ଯାହାକୁ ନେଇ ଅର୍ଗସ୍ ପ୍ରତିବାଦର ସ୍ୱର ଉଠୁଛି, ସାଧାରଣ ଲୋକଙ୍କ ସ୍ୱରକୁ ଉଠୁଛି, ନିରପେକ୍ଷତାକୁ ଉଠୁଛି, ଯେ କିଭଳି ଭାବେ ନିରପେକ୍ଷତା ହେବ? ଯେଉଁଠି ପରୀର ବାପା ମାଆ କଥା ଶୁଣାଯାଉନି, ଯେଉଁଠି ପରୀର ବାପା ମାଆଙ୍କ ଷ୍ଟେଟମେଣ୍ଟକୁ ନିଆଯାଉନି, ଯେଉଁମାନେ ତଦନ୍ତ ପରିସରଭୁକ୍ତ ଆସିବେ ତା ସେମାନେ ତ ଆସିପାରିଲେଣି, ମନ୍ତ୍ରୀ ଅରୁଣ ସାହୁ ତ ଆସିପାରିଲେଣି, ଯେଉଁଠି ସ୍ଥାନୀୟ ଲୋକଙ୍କର କଥାକୁ ଶୁଣାଯାଉନି, ପକ୍ଷପାତିତା କରାଯାଉଥିବା ଅଭିଯୋଗ ଆସୁଛି, କଂଗ୍ରେସର ଯିଏ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଆଜି ଯେଉଁ ଯେଉଁ କଥା ପ୍ରସଙ୍ଗ ଉଠିଛନ୍ତି, ଇଏ ତ ସାଙ୍ଘାତିକ କଥା। ସେମାନଙ୍କୁ ତଦନ୍ତ ପରିସରକୁ ନ ନିଆଯାଇ କାହା ପକ୍ଷପାତିତାରେ, କାହା ଚାପରେ ତଦନ୍ତ ପରିସର ହେଉଛି, ଯାହାକୁ ସାଧାରଣ ଲୋକମାନେ ସୋସିଆଲ ମିଡ଼ିଆରେ, ଫେସବୁକରେ, ଟ୍ୱିଟରରେ ପ୍ରଶ୍ନ ଉଠାଉଛନ୍ତି। ଆଜ୍ଞା, ଆପଣ ଯେଉଁ କଥା କହିଲେ ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠୁଛି, ଦେଖନ୍ତୁ ଏ ପ୍ରଶ୍ନ ଉଠାଇଛନ୍ତି, ଏ ପ୍ରଶ୍ନ ଉଠାଇଛନ୍ତି ମାନସ ରଞ୍ଜନ ନାୟକ। ଇଏ କୌଣସି ରାଜନୈତିକ ଦଳର ନୁହଁ, ଇଏ ଜଣେ ସାଧାରଣ ଓଡ଼ିଆ, ଓଡ଼ିଶାର। ସିଏ କ'ଣ ପ୍ରଶ୍ନ କରୁଛନ୍ତି? ଶ୍ରୀଯୁକ୍ତ ବୋଥ୍ରା ଯଦି ଆପଣ ଦେଖୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଆପଣ ପ୍ରେସ୍ କନ୍ଫରେନ୍ସ ଡାକିକି କହିପାରିବେ। ପ୍ରଶ୍ନ ନମ୍ବର 1, ମଣିଷ ଦେହରେ 206 ଖଣ୍ଡ ହାଡ଼ ଥାଏ, କିନ୍ତୁ ପରୀର ଗଳିତ ଶବ ମିଳିଲା ବେଳେ ମାତ୍ର 9ରୁ 10 ଖଣ୍ଡ ହାଡ଼ ମିଳିଲା, ବାକି ହାଡ଼ କୁଆଡ଼େ ଗଲା? ଏ ପ୍ରଶ୍ନ କାଲି ଅର୍ଗସ୍ର ରିପୋର୍ଟର ସନ୍ତୋଷ ଆପଣଙ୍କୁ ପଚାରିଲେ, ଯେଉଁଟାକି ସୌଦାମିନୀ ସାହୁ ପଚାରିଥିଲେ। ଆମେ ତାଙ୍କର ସ୍ୱର ହୋଇକି ଯେତେବେଳେ ଆପଣଙ୍କୁ ପଚାରିଲୁ, ଆପଣ ମୁହଁ ବୁଲେଇକି ପଳେଇଗଲେ। ଏ ପ୍ରଶ୍ନ ସନ୍ତୋଷ ବାରମ୍ବାର ଆପଣଙ୍କୁ ପଚାରୁଥିଲେ, ଆପଣ କହିଲେ ଏଭଳି ପ୍ରଶ୍ନ ମୋତେ ପଚାର ନାହିଁ। ଇଏ ପ୍ରଶ୍ନ ତ ରାଜ୍ୟବାସୀ ପଚାରୁଛନ୍ତି, ଏ ପ୍ରଶ୍ନ ତ ସୌଦାମିନୀ ସାହୁ ପଚାରିଥିଲେ, ଆପଣ ଉତ୍ତର ଦେଲେନି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଅଭିଯୁକ୍ତ ସରୋଜ ସେଠୀ ଯଦି ପରୀର ସମ୍ପୂର୍ଣ୍ଣ ଶରୀରକୁ ଅଖା ଭିତରେ ପୁରାଇଥିଲା, ତେବେ କିପରି ଭାବେ ବାକି ହାଡ଼ ଗାୟବ ହୋଇଗଲା? ଇଏ ବି ଭ୍ୟାଲିଡ୍ କ୍ୱେଶ୍ଚିନ୍। ଯଦି ପୁରା ଶରୀର ଅଖା ଭିତରେ ଥିଲା, ତାହେଲେ ବାକି ହାଡ଼ ଗୁଡ଼ା କୁଆଡ଼େ ଗଲା? ଏ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ, SIT ଏ ପ୍ରଶ୍ନର ଉତ୍ତର ଦେଉ, ଅରୁଣ ବୋଥ୍ରା ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏ ପ୍ରଶ୍ନ ରାଜ୍ୟବାସୀ ପଚାରୁଛନ୍ତି, ଇଏ ପ୍ରଶ୍ନ ମାନସ ରଞ୍ଜନ ନାୟକ ପଚାରିଛନ୍ତି ଫେସବୁକରେ, ଆମ ପେଜ୍ରେ। ପ୍ରଶ୍ନ ନମ୍ବର 3, ସରୋଜ ସେଠୀ ଆଉ ଥରେ ସେ ଅଖାକୁ ଖୋଲିଥିଲା କି? ଆପଣ କହିନାହାନ୍ତି ଅଖାକୁ ଆଉ ଥରେ ଖୋଲିଛି ବୋଲି। ଆପଣ କହିଲେ ଲେଗିଙ୍ଗସ୍ଟା ଛାଡ଼ିକି ପଳେଇଥିଲା, ତାପରେ ଆସିକି ପୋଖରୀରେ ପକେଇଦେଲା ଲେଗିଙ୍ଗସ୍, କିନ୍ତୁ ଶବକୁ ପୋଖରୀ ହୁଡ଼ାରେ ରଖିକି ତାପରେ ବାହୁଙ୍ଗା ମାରିଦେଲା, ଏକଥା ଆପଣ କହିଛନ୍ତି। ଦ୍ୱିତୀୟ ଥର ଅକା ଖୋଲିଥିବା ନେଇ ଆପଣ କିଛି କହିନାହାନ୍ତି, ସେ ତାକୁ ନେଇକି ପ୍ରଶ୍ନ କରିଛନ୍ତି ମାନସ ରଞ୍ଜନ ନାୟକ। ସେ କହୁଛନ୍ତି ସରୋଜ ସେଠୀ ଆଉ ଥରେ ସେ ଅଖାକୁ ଖୋଲିଥିଲା କି? ଯଦି ହଁ, ତେବେ କ'ଣ ପାଇଁ ସେ ଅଖାକୁ ଖୋଲିଲା? ଏ ବଡ଼ ପ୍ରଶ୍ନ, କାହିଁକି ଖୋଲିଲା? ଯଦି ନା, ତେବେ ଅଖାରୁ ବାକି ହାଡ଼ ନେଲା କିଏ? ଉତ୍ତର ଦିଅନ୍ତୁ ବୋଥ୍ରା ସାର୍, ଆପଣ ବରିଷ୍ଠ ଆଇନ, ବରିଷ୍ଠ IPS ଅଫିସର, ଆପଣ ଦକ୍ଷ IPS ଅଫିସର,
କିନ୍ତୁ ମାନସ ରଞ୍ଜନ ନାୟକ କିଏ ଜଣେ ସାଧାରଣ ଓଡ଼ିଆ ଜନତା ସିଏ ପ୍ରଶ୍ନ କରୁଛନ୍ତି। ଆପଣ ତାର ଉତ୍ତର ରଖନ୍ତୁ ଯେ ଯଦି ଅଖାକୁ ଖୋଲିଥିଲା ତାହେଲେ ଯଦି ଖୋଲିନି ତାହେଲେ କୁଆଡ଼େ ଗଲା ସେ ହାଡ଼। ଆଉ ଯଦି ଖୋଲିଥିଲା ଆପଣ ତ ତାକୁ ମେନସନ୍ କରିନାହାନ୍ତି ଯେ ଦୁଇଥର ଖୋଲିଥିଲା ବୋଲି। ପ୍ରଶ୍ନ ନମ୍ବର ଚାରି, ପ୍ରଶ୍ନ ନମ୍ବର ଯଦି ପୋଖରୀ ହୁଡ଼ାରୁ ଶବ ମିଳିଲା ସେ ଗାଁର ବୁଲା କୁକୁର କିପରି ଶବ ପାଖରେ ପହଞ୍ଚି ପାରିଲେନି, ଇଏ ବଡ଼ ପ୍ରଶ୍ନ। କୁକୁରମାନେ ସେଠିକି ପହଞ୍ଚି ଯାଆନ୍ତି, ବିଲୁଆମାନେ ପହଞ୍ଚି ଯାଆନ୍ତି, ତାହେଲେ କୁକୁରମାନେ କାହିଁକି ସେଠି ପହଞ୍ଚିଲେନି? ଯେତେବେଳେ କି ଶବ ପୁରା ପଚି ସାରିଥିଲା ସେ ଏଇଠି ଆହୁରି ଲେଖିଛନ୍ତି ଯେ କୁକୁରମାନଙ୍କ ଶୁଙ୍ଘିବା ଶକ୍ତି ମନୁଷ୍ୟଙ୍କ ଠାରୁ ଅଧିକ, ତାଙ୍କ ଘ୍ରାଣ ଶକ୍ତି, ସେଥିପାଇଁ ତ ଡଗ୍ ସ୍କ୍ୱାଡ୍ ଯାଏ, ଡଗ୍ ସ୍କ୍ୱାଡ୍ ଯାଇଥିଲା ତାହେଲେ ପାଇଲାନି କେମିତି? ସେ ପ୍ରଶ୍ନ କରୁଛନ୍ତି ଯେ ଗାଁର କୁକୁରମାନେ ସେଠିକି ଯାଇନଥିଲେ କେମିତି? ଏ ପ୍ରଶ୍ନର ଉତ୍ତର ରଖୁ SIT ଅରୁଣ ବୋଥରା, ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ତାପରେ ଆଉ ଗୋଟେ ପ୍ରଶ୍ନ ଉପରେ ନଜର ପକାନ୍ତୁ, ପ୍ରଶ୍ନ ନମ୍ବର ପାଞ୍ଚ, ଯଦି ସରୋଜ ସେଠି ପ୍ରଥମେ ପରୀ ମୁହଁକୁ ବନ୍ଦ କରିଥିଲା କାଳେ କିଏ ପରୀର କାନ୍ଦ ଶୁଣିନେବ, ତେବେ ଆପଣଙ୍କ କହିବା ଅନୁସାରେ ଦୁଇ ହାତରେ ଯେତେବେଳେ ସେ ପରୀର ତଣ୍ଟି ଚିପିଲା ପରୀ ଚିତ୍କାର କରିନଥିବ କି? ଇଏ ବି ବଢ଼ିଆ କ୍ୱେଶ୍ଚିନ୍। ଯଦି ଆପଣ ଦୁଇ ହାତ ତାଙ୍କ ମୁହଁରେ ଚାପିଦେଲେ ଆପଣ କହୁଛନ୍ତି, ତାପରେ ସେ ତଣ୍ଟି ଚିପିକି ମାରିଦେଲେ, କେଉଁ ହାତରେ ତଣ୍ଟି ଚିପିଲେ? ଯଦି ଗୋଟେ ହାତରେ ତଣ୍ଟି ଚିପିଲେ ତାହେଲେ ନାକରୁ ରକ୍ତ ବାହାରିଲା କେମିତି? ଆଉ ଯଦି ଦୁଇ ହାତ ଦେଲେ ତାହେଲେ ତ ସେ ଚିତ୍କାର କରିଥିବ। ୟାର କ୍ଲାରିଫିକେସନ୍ ସେ ମାଗୁଛନ୍ତି ମାନସ ରଞ୍ଜନ ନାୟକ। ଦେଖନ୍ତୁ ସେ କହୁଛନ୍ତି ଯଦି ସରୋଜ ସେଠି ପ୍ରଥମେ ପରୀ ମୁହଁକୁ ବନ୍ଦ କରିଥିଲା କାଳେ କିଏ ପରୀର କାନ୍ଦ ଶୁଣିନେବ, ତେବେ ଆପଣଙ୍କ କହିବା ଅନୁସାରେ ଦୁଇ ହାତରେ ଯେତେବେଳେ ସେ ପରୀର ତଣ୍ଟି ଚିପିଲା ପରୀ ଚିତ୍କାର କରିନଥିଲା କି? ଯିଏ କାନ୍ଦ ବନ୍ଦ କରିବାକୁ ମୁହଁ ବନ୍ଦ କରିଥିଲା ସେ ଚିତ୍କାର ବନ୍ଦ କରିବାକୁ କ'ଣ ବ୍ୟବହାର କରିଥିଲା ତାକୁ କୁହନ୍ତୁ। ସେ କହୁଛନ୍ତି ଯେ ଚିତ୍କାର ବନ୍ଦ, ଯଦି ତଣ୍ଟି ଚିପିଲା ଆଉ ଚିତ୍କାର ବେଳେ ଆଉ କେମିତି ପାଟିଟାକୁ ବନ୍ଦ କଲା, ଆଉ ଆଉ କ'ଣ ବ୍ୟବହାର କରିଥିଲା? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଇଏ ମାନସ ନାୟକ, ଇଏ ଜଣେ ସାଧାରଣ ଜନତା ଆପଣଙ୍କୁ ପ୍ରଶ୍ନ କରୁଛି। ଆମ ରିପୋର୍ଟର ମୁହଁ ପ୍ରଶ୍ନ କଲେ ଆପଣ ମୁହଁ ବୁଲେଇକି ସିନା ପଳାଉଛନ୍ତି? ଆପଣ ତ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ, ଟ୍ୱିଟରରେ ବି ଆପଣଙ୍କର ବହୁତ ଫଲୋଅର୍ସ ଅଛନ୍ତି, ଆପଣ ଟିକିଏ ସୋସିଆଲ ମିଡ଼ିଆରେ ରିଆକ୍ଟ କରନ୍ତୁ। ଇଏ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି, ଏ ପ୍ରଶ୍ନ ବି ଭ୍ୟାଲିଡ୍ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ସମସ୍ତଙ୍କ ମନକୁ ଆସୁଛି। ସିଏ ପୁରା ନାରେଟ୍ କରିକି ଗୋଟିଏ ପାଇଁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଏଇଠି ପ୍ରଶ୍ନ ଶୁଣୁନି। ପୁଣି ଆଉ ଗୋଟେ ପ୍ରଶ୍ନ ଅଛି, ଯଦି ଗୋଟେ ଚାରି ବର୍ଷର ପିଲାର ଉଲଗ୍ନ ଶରୀର ମିଳିଲା ତାହା କେବଳ କ'ଣ ଦୁଷ୍କର୍ମ ଆଡ଼କୁ ଇସାରା କରେ କି? ତାହା ଅଙ୍ଗ ତସ୍କରୀ ଆଡ଼କୁ ଇସାରା କରେନି କି? ଉଲଗ୍ନ ଶରୀର ମିଳିଲା କାରଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁ ରିପୋର୍ଟ ରଖିଥିଲେ, ଯେଉଁ ତଥ୍ୟ ରଖିଥିଲେ, ସେ କହୁଥିଲେ ଯେ ରେଫ୍ ହେଇଛି କି ନାହିଁ ଆସର୍ଟନ୍ କରିହେବନି। ଆପଣ ବି ସେ କଥା କହିଲେ ସେ ହଁ କି ନାହିଁ କହିନାହାନ୍ତି, ସେ ଡାକ୍ତର ରେଫ୍ ହେଇଛି କି ନାହିଁ ହଁ କି ନାହିଁ କହିନାହାନ୍ତି, ତାହେଲେ ସେ ଡାକ୍ତର ଏବେ ହଁ କହିଲେ କି? ସେ ଡାକ୍ତର ଏବେ କହିଲେ କି ନାହିଁ ପରୀର ରେପ୍ ଆଣ୍ଡ ମର୍ଡ଼ର ହେଇଛି ବୋଲି? ଆପଣ ପାରିପାର୍ଶ୍ୱିକ ପ୍ରମାଣକୁ ନେଇକି କହୁଛନ୍ତି, କିନ୍ତୁ ଇଏ ଯେଉଁ ଛଅ ପ୍ରଶ୍ନ ପଚାରିଛନ୍ତି ମାନସ ରଞ୍ଜନ ନାୟକ, ସେ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ। ସୁକ୍ତ ବୋଥ୍ରା, ଇଏ ତ ବ୍ୟକ୍ତିଗତ ନୁହଁ, ଇଏ ତ ପ୍ରଶ୍ନ। ଆପଣ SIT ମୁଖ୍ୟ, ଦକ୍ଷ IPS ଅଫିସର ଆପଣ, ଇଏ ତ ଗୋଟେ ସାଧାରଣ ଓଡ଼ିଶାର ମାନସ ରଞ୍ଜନ ନାୟକ ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେ କ୍ୟାପ୍ଟେନ୍ କହୁଛନ୍ତି, ଯଦି ଆପଣ କହୁଛନ୍ତି ସିମେଣ୍ଟ ଲାଗିଲା, ଏଠି ନଭେମ୍ବର 25 ପର୍ଯ୍ୟନ୍ତ କାହିଁକି ସେ ପୋଷାକ ଥିଲା, ଯେଉଁଟା ଆଜି ଜିଲ୍ଲା କଂଗ୍ରେସ ସଭାପତି ନୟାଗଡ଼ ପ୍ରଶ୍ନ କରୁଛନ୍ତି। ଯେତେବେଳେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ ବାପା ମା, ତାପରେ ଫୋରେନ୍ସିକ୍ ଲ୍ୟାବ୍କୁ ଗଲା, ସେତେବେଳେ ପର୍ଯ୍ୟନ୍ତ SP ପ୍ରତ୍ୟୁଷ ଦିବାକର ସିମେଣ୍ଟ ଦେଖିନଥିଲେ କି? କିଛି ଲୋକ ଏ ଯୁକ୍ତି ବି କରୁଛନ୍ତି ଯେ SP କ'ଣ ସବୁ ତଦନ୍ତ କରନ୍ତି? ଆଜ୍ଞା, SP ତାଙ୍କୁ ବାରମ୍ବାର ଡାକିକି ପଚରାଉଚରା କରିଛନ୍ତି, SPଙ୍କୁ ବାରମ୍ବାର ସୌଦାମିନୀ ସାହୁ ଫୋନ୍ କରିଛନ୍ତି। କ'ଣ 5 ବର୍ଷ ଝିଅର ଅପହରଣ ଆଉ ହତ୍ୟା ତାକୁ ତଦନ୍ତ SP ତାକୁ ଡାଇରେକ୍ଟ ତାକୁ ଦେଖିବେନି? ଇଏ କ'ଣ ବଡ଼ ଘଟଣା ନୁହଁ? ଆଜ୍ଞା, SP ନିଜେ SPଙ୍କ ସହିତ ବାରମ୍ବାର କଥା ହେଇଛନ୍ତି, SP କହିଛନ୍ତି ମୁଁ ନିଜେ ଇନ୍ସପେକ୍ସନ୍ କରୁଛି, ମୁଁ ତାଙ୍କୁ ଡାକିକି ପଚରାଉଚରା କରୁଛି, ତାହେଲେ SP କାହିଁକି ଉତ୍ତରଦାୟୀ ନୁହଁ? ଆଉ ଯେଉଁ କଥା କୁହାଯାଉଛି ଆକ୍ସନ୍ ହେଇଛି ଯେ IIC ସସ୍ପେଣ୍ଡ ହେଇଛନ୍ତି, IIC କେଉଁଥିପାଇଁ ସସ୍ପେଣ୍ଡ ହେଇଛନ୍ତି ଏକଥା ତ DGP ଲେଖିନାହାନ୍ତି ତାଙ୍କ ଟ୍ୱିଟ୍ରେ, ଯେ ସିଏ ଅବହେଳା କରିଛନ୍ତି ତଦନ୍ତରେ ବୋଲି କେମିତି ଜଣାପଡ଼ିବ? ଏପର୍ଯ୍ୟନ୍ତ ତ କୁହାହେଇନି ଯେ କେଉଁ କାରଣରୁ ରୀନାରାଣୀଙ୍କୁ ସସ୍ପେଣ୍ଡ କରାଗଲା। ଆଉ SDPଙ୍କ ବଦଳି କ'ଣ ଗୋଟେ ଆକ୍ସନ୍ ନିହାତି ମାସି ବିଭୂତି? ଏଇ ଯେଉଁ ପ୍ରଶ୍ନ ଆସୁଛି ମାନସ ରଞ୍ଜନ ନାୟକର, ଇଏ ତ ଭାଲିଡ୍ ପ୍ରଶ୍ନ, ଏହାର ଉତ୍ତର ଆବଶ୍ୟକତା ଅଛି। ନିଶ୍ଚିତ ଭାବେ ଦୁର୍ଗାଶିଷ, ସିଏ ଗୋଟିଏ ଯେଉଁ ନୁହଁ, ଇଏ ଅଜିତ କୁମାର ପାଣିଗ୍ରାହୀ ଲେଖିଛନ୍ତି, ଯଦି ହାଡ଼ ସବୁ ଗାୟବ ହୋଇଯାଇଥିଲା ତେବେ ଫ୍ରକ୍ ଆଉ ଲେଗିନ୍ସ ରକ୍ତବିଜା ଗାମୁଛା କିପରି ରହିଲା? ଇଏ ତ ବହୁତ ବଡ଼ ପ୍ରଶ୍ନ, ଯେଉଁ ସାଧାରଣ ଜନତା ଟିକେ ପ୍ରଶ୍ନ ପଚାରୁଛି, ତାର ଅଧିକାର କଥା ପଚାରୁଛି,
ପୋଲିସ କୁ ପଚାରିବାର ଅଧିକାର ଅଛି। ଦୀର୍ଘ ପାଞ୍ଚ ମାସ ଧରି ଘଟଣାକୁ ଯେତେବେଳେ ରଞ୍ଜିତ କରାଗଲା, ଦୀର୍ଘ ଦିନ ଧରି ଚାପ ସୃଷ୍ଟି କଲା, ଗଣମାଧ୍ୟମରେ ପଚାରିଲା, ଲୋକମାନେ ପ୍ରଶ୍ନ ଉଠିଲେ, ତାପରେ ଏସ୍ଆଇଟିକୁ ଆସିଲେ, ଏସ୍ଆଇଟି ତଦନ୍ତ ପରିସର ସମୟରେ ଏବେ ସାଧାରଣ ଲୋକର ପ୍ରଶ୍ନ ଉଠୁଛି। ଇଏ ଆମର କୌଣସି ମନଗଢ଼ା କାହାଣୀ, ଆମେ କୌଣସି ପ୍ରଶ୍ନ ଉଠୁନୁ, ଇଏ ପ୍ରଶ୍ନ ସାଧାରଣ ଜନତାଙ୍କ ପ୍ରଶ୍ନ, ଯାହାକି ଗଣମାଧ୍ୟମ ହିସାବରେ ଆମେ ଦେଖାଉଛୁ ନିରପେକ୍ଷତା କିଭଳି ଭାବେ ପରି ନ୍ୟାୟ ପାଇବ, ପରି ଜଷ୍ଟିସ୍ ପାଇଁ ଆମେ ବି ସାମିଲ ହେଉଛୁ, ସାଧାରଣ ଜନତାଙ୍କ ସ୍ୱରରେ ଆମେ ବି ସାମିଲ ହେଉଛୁ, ସାରା ଦେଶର ଲୋକ ସାମିଲ ହେଉଛନ୍ତି, ବିଦେଶର ଲୋକ ସ୍ୱର ଉଠୁଛନ୍ତି, ଆଉ ଏଠି ସାଧାରଣ ଲୋକ ପ୍ରଶ୍ନ ପଚାରୁଛନ୍ତି, ଏସ୍ଆଇଟି ମୁଖ୍ୟଙ୍କୁ ପଚାରୁଛନ୍ତି, ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ଯିଏ ଘଟଣାର ତଦନ୍ତ କରୁଛନ୍ତି। ଏବଂ ଅଜିତ ପାଣିଗ୍ରାହୀ ନୁହନ୍ତି, ଆଲୋକ ସ୍ୱାଇଁ, ସାଗର ସ୍ୱାଇଁ ମଧ୍ୟ ସମାନ ଭାବେ ବିଭିନ୍ନ ପ୍ରଶ୍ନ ପଚାରୁଛି ସୋସିଆଲ ମିଡ଼ିଆରେ, ଫେସବୁକ୍ ପେଜ୍ରେ, ଯେ କିଭଳି ଭାବେ ଏଭଳି ଏକ ନାରକୀୟ କାଣ୍ଡ ଘଟଣା ଘଟିଲା, ଆଉ କେହି ଜାଣିପାରିଲେ ନାହିଁ, କେହି ଜାଣିପାରିଲେନି ଏସବୁ କାଣ୍ଡ ଘଟିବା ପରେ କେବଳ, ଆଉ ପୋଲିସ ତଦନ୍ତ ପରିସର କରିଥିଲା, କାହାକୁ ତଦନ୍ତକୁ ଆଣିଥିଲା, କେଉଁମାନେ ଏଥିରେ ଜଡ଼ିତ ଥିଲେ ସେମାନଙ୍କୁ ଧରିପାରିନଥିଲା। ଏସବୁ ଘଟଣାକୁ ଏବେ ଯେଉଁ ଭାବେ ଗୋଟେ ପରେ ଘଟଣା, ଲେଗିନ୍ସ କଥା କୁହନ୍ତୁ, ଏବେ ଯେଉଁ ଭାବେ ଗାମୁଛା ଉଦ୍ଧାର କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇକି ସାଧାରଣ ଜନତା ସ୍ୱର ଉଠାଉଛି, ସାଧାରଣ ଜନତା ରିଆକ୍ଟ କରୁଛି, ସାଧାରଣ ଜନତା ପ୍ରଶ୍ନ ଉଠାଉଛି, ଆଉ ଯାହା ସୋସିଆଲ ମିଡ଼ିଆରେ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି, ଯେ ତାର ଜବାବ ଦେବେ କି ଆପଣ, ଯାହା ଆମର ଆମର ପ୍ରତିନିଧି ସନ୍ତୋଷ ସ୍ୱାଇଁ ମଧ୍ୟ, ସନ୍ତୋଷ ସିଏ ମଧ୍ୟ ସିଧାସଳଖ ଆପଣଙ୍କୁ ପଚାରିଥିଲେ ଯେ ଆପଣ ଏ ପ୍ରସଙ୍ଗରେ କାହିଁକି କହିନଥିଲେ, କୌଣସି ଉତ୍ତର ରଖିନଥିଲେ, ଆପଣ ତ ସେହି ସମୟରେ ପ୍ରସଙ୍ଗ ଉତ୍ତର ରଖିପାରନ୍ତେ। ଏବେ ମଧ୍ୟ ଗଣମାଧ୍ୟମରେ ଯେଉଁ ଭାବେ ସୋସିଆଲ ମିଡ଼ିଆରେ, ଫେସବୁକ୍ ପେଜ୍ରେ, ଟ୍ୱିଟର ପେଜ୍ରେ ଲୋକମାନେ ପ୍ରଶ୍ନ ଉଠାଉଛନ୍ତି, 4.5 କୋଟି ଲୋକଙ୍କର ଆମେ ତାଙ୍କର ସ୍ୱର ହୋଇଛୁ, ସାଧାରଣ ଲୋକଙ୍କର ସ୍ୱର ହୋଇଛୁ, ଯେ ଆପଣଙ୍କୁ ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ତାଙ୍କରି କଥା ଆପଣଙ୍କୁ ପଚାରୁଛୁ। ଇଏ ବଡ଼ ପ୍ରଶ୍ନ ଥିଲା ଯେ ଇଏ ପ୍ରଶ୍ନ ଉଠୁଛି, ଆଉ ଆମେ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଉଠେଇଛୁ ସେ ପରୀର ବାପା ମାଆଙ୍କ ପ୍ରଶ୍ନ, ସେମାନେ ବି ଗୋଟେ ପକ୍ଷ, ଯଦି ଏସ୍ଆଇଟି ଗୋଟେ ପକ୍ଷ ସେମାନେ ବି ଗୋଟେ ପକ୍ଷ, ଆଉ ଗୋଟେ ଦାୟିତ୍ୱମାନ ଗଣମାଧ୍ୟମ ହିସାବରେ ଆମେ ଉଭୟ ପକ୍ଷକୁ ଆଣିଛୁ, ଏବଂ ଆମର ପ୍ରାୟୋରିଟି ହେଉଛି ପରୀର ବାପା ମାଆ। ଏଇଥିପାଇଁ ସେମାନେ ତାଙ୍କ ଝିଅକୁ ହରାଇଛନ୍ତି, ଆଉ ତାଙ୍କ ଝିଅକୁ ଲଢ଼େଇ କରିବା ପାଇଁ ସେମାନେ ଲଢ଼େଇ କରୁଛନ୍ତି, ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ। ବିଗ୍ ବ୍ରେକିଂକୁ ଏଇଠି ରଖୁଛି, ନମସ୍କାର।